ପୁଣି ବିରୋଧ ଏବେ କିନ୍ତୁ ପ୍ରଶଂସା। ଭାରତର ନୂଆ କୃଷି ଆଇନକୁ ନ ବୁଝି କୃଷକ ଆନ୍ଦୋଳନକୁ ସମର୍ଥନ ଦେଇଥିଲେ କାନାଡାର ପ୍ରଧାନମନ୍ତ୍ରୀ। ବୁଝିବା ପରେ ଏବେ ଭାରତ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଜଷ୍ଟିନ୍ ଟ୍ରୁଡୁ। କୃଷକଙ୍କ ସହ ଆଲୋଚନା ଜରିଆରେ ସମସ୍ୟା ସମାଧାନ ପାଇଁ ମୋଦିଙ୍କ ପଦକ୍ଷେପକୁ ଜଷ୍ଟିନ୍ଙ୍କ ପ୍ରଶଂସା ଓ ସମର୍ଥନ। ମୋଦିଙ୍କ ସହ ଫୋନ୍ ଯୋଗେ କଥା ହୋଇ ସନ୍ତୋଷ ପ୍ରକଟ କଲେ ଜଷ୍ଟିନ୍। ନୂଆ କୃଷି ଆଇନ ବିରୋଧରେ ଦେଶରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଦେଇ ମୋଦି ସରକାରଙ୍କ ପଦକ୍ଷେପକୁ ବିରୋଧ କରି ଆସୁଥିଲେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ। ବିଦେଶରୁ ସମର୍ଥନ ପାଇ ଆଇନକୁ ବିରୋଧ କରୁଥିବା କୃଷକ ନେତା ଏବଂ ରାଜନେତାମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ। କୃଷି ଆଇନ ବାବଦରେ କିଛି ନ ଜାଣି କୌଣସି ବିଦେଶୀଙ୍କ ମନ୍ତବ୍ୟକୁ କେବେ ବି ପ୍ରଶ୍ରୟ ଦିଆଯିବନି ବୋଲି ଦୃଢ଼ ଘୋଷଣା କରିଥିଲେ ସରକାର। ପରେ ଆମେରିକାର ରାଷ୍ଟ୍ରପତି ଓ ୟୁକେର ବୈଦେଶିକ ମନ୍ତ୍ରୀ ଭାରତ ସରକାରଙ୍କ କୃଷି ଆଇନକୁ ସମର୍ଥନ କରିବା ସହିତ କୃଷକ ଆନ୍ଦୋଳନର ସମାଧାନ ପାଇଁ ସରକାର ନେଉଥିବା ପଦକ୍ଷେପକୁ ମଧ୍ୟ ସମର୍ଥନ ଜଣାଇଥିଲେ। ଏବେ ସେହି ଧାରାରେ ଯୋଡ଼ି ହୋଇଛନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନ୍ ଯୋଗେ କଥା ହୋଇ ଜଷ୍ଟିନ୍ ଭାରତର ପଦକ୍ଷେପକୁ ସମର୍ଥନ ଜଣାଇବା ସହିତ ସରକାର କୃଷକ ଆନ୍ଦୋଳନର ସମାଧାନ ପାଇଁ ଆପୋଷ ଆଲୋଚନାକୁ ଗୁରୁତ୍ୱ ଦେଇଥିବାରୁ ପ୍ରଶଂସା କରିଛନ୍ତି। ଏହି ପ୍ରକ୍ରିୟାକୁ ବିଫିଟିଂ ଇନ୍ ଡେମୋକ୍ରାସି ବା ଗଣତନ୍ତ୍ରରେ ଯଥାର୍ଥ ବୋଲି କହିଛନ୍ତି ଜଷ୍ଟିନ୍। ମୋଦି ଏବଂ ଜଷ୍ଟିନ୍ଙ୍କ ମଧ୍ୟରେ ଏ ସମ୍ପର୍କରେ ହୋଇଥିବା ଟେଲିଫୋନିକ କଥାବାର୍ତ୍ତା ବାବଦରେ ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ ଘୋଷଣା କରାଯାଇଛି। ଜଷ୍ଟିନ୍ ମୋଦିଙ୍କ ସହ କୃଷକ ଆନ୍ଦୋଳନ ବିଷୟରେ ଆଲୋଚନା କରିବା ସହ କୋଭିଡ୍ ମୁକାବିଲା ଏବଂ ଅନ୍ୟାନ୍ୟ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ମଧ୍ୟ କଥା ହୋଇ କାନାଡା ଭାରତ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ଦୃଢ଼ କରିବାକୁ ଗୁରୁତ୍ୱ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।